Everyone, Dulce et Decorum Est ଆଉ ଗୋଟେ war poem was written by Wilfred Owen ଆଜି ଡିସ୍କସ୍ କରିବି। Before discussing the poem, I would ask you one or two simple questions. It is related to this poem. Whenever you see any horrible happenings in front of your eyes, how do you feel? Especially the death of a person in front of your eyes. How are you affected? Does that incident keeps in your mind? Does that keeps you haunting the form of making you traumatized by getting remembered repeatedly that incident? ସତରେ ଯେତେବେଳେ ଆମେ ଆମ ଆଖି ସାମ୍ନାରେ ଗୋଟେ କୌଣସି ବି ଗୋଟେ ଦର୍ଦନାକ ବା ଗୋଟେ ବର୍ବର କାଣ୍ଡ ଦେଖନ୍ତି, ତ ସେତେବେଳେ ସେଇଟା ଆମ ମନରେ ପୁରା ଛାପି ହେଇଯାଏ। ଆମ ସାଇକୋଲୋଜିକୁ ଏତେ ଆଫେକ୍ଟ କରେ ଯେ ଆମେ ଯେତେ ଭୁଲିବାକୁ ଟ୍ରାଏ କଲେ ବି ଆମେ ସେଇଟା ଭୁଲି ପାରନ୍ତିନି। ବାରମ୍ବାର ସେଇଟା ଆମ ସାଇକି ଭିତରେ ପଳେଇ ଆସେ। ସେମ୍ ଜିନିଷ ଏଠି ସ୍ପିକରଙ୍କ ସହିତ ମଧ୍ୟ ଘଟି। Dulce et Decorum Est, ଏ ଫ୍ରେଜ୍ଟି ଗୋଟେ Latin phrase by Horace. Simply means it is good to die for the nation. There is glory whenever one gives his life, sacrifices his life for the sake of the nation. ଏଇ ପଏମ୍ରେ ସ୍ପିକର ସେଇ ଯେଉଁ ଷ୍ଟେଟମେଣ୍ଟଟିକୁ ଡିନାଏ କରୁଛନ୍ତି। କୌଣସି ଗ୍ଲୋରି ନାହିଁ ନେସନ୍ ପାଇଁ ମୃତ୍ୟୁବରଣ କରିବାରେ, ନେସନ୍ ପାଇଁ ଜୀବନ ଦେବାରେ କୌଣସି ଗୌରବ ନାହିଁ। ଏଇଟା ଗୋଟେ ଲାଏ, ଯେଉଁ ଲାଏ ପାଇଁ ବହୁତ ଜଣ ମୋଟିଭେଟେଡ୍ ହେଇକି ସେମାନଙ୍କର ଜୀବନ ବ୍ୟାଟେଲ୍ ଫିଲ୍ଡରେ ବା ୱାର୍ ଜୋନ୍ରେ ଦେଇ ଦିଅନ୍ତି। ୱିଲଫ୍ରେଡ୍ ଓୱେନ୍ ଯେତେବେଳେ ହସ୍ପିଟାଲାଇଜଡ୍ ହେଇଥିଲେ, ତ ସେଇ ସମୟରେ ଏ ପଏମ୍ଟିକୁ ସେ କମ୍ପୋଜ୍ କରିଥିଲେ ଏବଂ ସେ ହସ୍ପିଟାଲରୁ ଫେରିଲା ପରେ ମଧ୍ୟ ବହୁତ କମ୍ ଦିନ ପରେ ତାଙ୍କର ଡେଥ୍ ହେଇଯାଇଥିଲା। Bent double like old beggars under sacks. Soldier ମାନେ ଦେଖିଥିବ, ୟୁଜୁଆଲି ତାଙ୍କ ପଛରେ ବ୍ୟାଗ୍ରେ ତାଙ୍କର ବିଲଙ୍ଗିଙ୍ଗସ୍, ବେଳେବେଳେ arms and ammunition, heavy heavy ବହୁତ ୱେଟ୍ର ସବୁ ତାଙ୍କର ପଛରେ ସେମାନେ ରଖିଥାନ୍ତି ବ୍ୟାଗ୍। ୟୁଜୁଆଲି ଲୋକମାନେ ଓଲ୍ଡ ଏଜ୍କୁ ଆସିଲେ ଯେତେବେଳେ ଟିକେ ୱିକ୍ ହେଇଯାଆନ୍ତି ବା ସେତେବେଳକୁ ମାନେ ତାଙ୍କ ହେଲ୍ଥ ଡିକେ କରିବାକୁ ଆରମ୍ଭ କରେ, ତ ସେଇ ସମୟରେ ଲୋକମାନେ ଟିକେ ନଇଁଯାଆନ୍ତି। କିନ୍ତୁ ଏ ସୋଲଜର ମାନେ ତାଙ୍କର ବହୁତ କମ୍ ଏଜ୍ରେ ନଇଁ ଯାଉଛନ୍ତି। କ'ଣ ପାଇଁ ନା ସେ ବହୁତ ହେଭି ବ୍ୟାଗ୍ ସବୁ ପଛପଟେ ରଖୁଛନ୍ତି। ସ୍ୟାକ୍ସ କୁହାହେଉଛି ତାକୁ। କମ୍ପେୟାର କରାହେଇଛି ବେଗର୍ସ ମାନଙ୍କ ସହିତ। କହୁଛନ୍ତି ବେଗର୍ସ ମାନେ ଯେପରି ତାଙ୍କର ଗୋଟେ ବସ୍ତା ବା ଗୋଟେ ବ୍ୟାଗ୍ ପଛରେ ରଖିକି କ୍ୟାରି କରନ୍ତି, ଠିକ୍ ସେମିତି ଏ ସୋଲଜର ମାନେ ମଧ୍ୟ ସେଇ ଯେଉଁ ବ୍ୟାଗ୍କୁ କ୍ୟାରି କରିକି ସେମାନେ ଆହୁରି ଅଧିକ ବେଣ୍ଡ ହେଇଯାଉଛନ୍ତି। Sacks means premature women. Physical appearance କଣ୍ଟେକ୍ସଟରେ କୁହାଯାଇଛି। ଯେତେବେଳେ ୱିମେନ୍ ମାନେ ତାଙ୍କ ବୟସ ତୁଳନାରେ ଅଧିକ ବୟସ୍କ ଦେଖା ହେବାକୁ ଲାଗନ୍ତି ବା ଯେତେବେଳେ ଅଧିକ ୱିକ୍, ଫ୍ରେଲ୍ ଦେଖାଯାଆନ୍ତି। Hunting flares means military rockets. ଯେଉଁ ରକେଟ୍ସ ଗୁଡ଼ା ପଠାଯାଏ ନୋ ମ୍ୟାନ୍ସ ଲ୍ୟାଣ୍ଡ ବା ଯେଉଁଟା ଅନ୍ଧାରୁଆ ଜାଗାକୁ, ସୋ that ସେଇଟା ମାନେ ଲାଇଟ୍ ଦିଏ, ଆଲୁଅ ଦିଏ। Turn our backs means physically ସେତେବେଳେ ସେମାନେ ସେଇ ଯେଉଁ ଲାଇଟ୍ଟା ଯେତେବେଳେ ଯାଏ, ସେମାନେ କେଉଁଠି ଗୋଟେ ଟେମ୍ପୋରାରୀ ପିରିୟଡ଼ ପାଇଁ ନିଜକୁ ମାନେ ଲୁଚେଇ ଦିଅନ୍ତି ବା ରେଷ୍ଟ ନିଅନ୍ତି, କାରଣ ସେଇ ଲାଇଟ୍ଟା ବହୁତ ଡେଷ୍ଟ୍ରୟିଂ ଥାଏ ଆଉ ସେ ହାର୍ମଫୁଲ୍ ମଧ୍ୟ। ରେଷ୍ଟ ଇନ୍ the context କୁହାହେଇଛି, ସେମାନେ ହୁଏତ ନିଜକୁ କୌଣସି ଜାଗାରେ ଲୁଚେଇ ଦିଅନ୍ତି, ସେଇ ଯେଉଁ ରକେଟ୍ସ ଠାରୁ ସେଇ ସମୟରେ ନିଜକୁ ରକ୍ଷା କରିପାରନ୍ତି, କିନ୍ତୁ ଟେରରଟା ତାଙ୍କ ସାଇକିରେ ସବୁବେଳେ ଥାଏ। ଇମୋସନାଲି ଆଉ ସାଇକୋଲୋଜିକାଲି ସେମାନେ ସବୁବେଳେ ଆଫେକ୍ଟେଡ୍ ଥାନ୍ତି। ଟାୟାର୍ଡ ସୋଲଜର ମାନେ ନିଦରେ ଚାଲୁଥାନ୍ତି। ବହୁତ ଜଣଙ୍କର ସେମାନଙ୍କର ବୁଟ୍ସ ନଥାଏ, କିନ୍ତୁ ସେ କାଦୁଅରେ ଚାଲୁଥାନ୍ତି। ତାଙ୍କ ଗୋଡ଼ରେ ସବୁ ଖଣ୍ଡିଆ ଖାବରା ହେଇକି ରକ୍ତ ବାହାରେ। ଗ୍ୟାସ୍ ସେଲ୍ସ ଯେତେବେଳେ ସବୁ ପଡ଼େ ପୁରା ସଫ୍ଟଲି, କେମିତି ଆଫେକ୍ଟ କରେ? ତ ଏଇଟା କହୁଛନ୍ତି ଲୋକମାନଙ୍କୁ ଲେମ୍ କରେଇ ଦିଏ, ବ୍ଲାଇଣ୍ଡ କରେଇ ଦିଏ, ଲୋକମାନଙ୍କୁ ଫ୍ୟାଟିଗ୍ ଫିଲ୍ ହୁଏ। ଫ୍ୟାଟିଗ୍ ମିନ୍ସ ଯେଉଁଟା ମୁଣ୍ଡ ବୁଲେଇକି ଯେଉଁ ଦୁର୍ବଳିଆ ଲାଗେ ବା ଅନ୍ଧାରୁଆ ଦେଖାଯାଏ, ସେଇଟା କୁହନ୍ତି, ସେଇ କଣ୍ଡିସନକୁ ଫ୍ୟାଟିଗ୍। ଆଉ କିଛି ଜଣ ଡେଫ୍ ହେଇଯାଆନ୍ତି। ଏକ୍ସଟେସିର ମିନିଂ ହେଉଛି ଗ୍ରେଟ୍ ଜୟ ବା ବ୍ଲିସ୍। ପଏଟ୍ ଆଇରୋନିକାଲି ୟୁଜ୍ କରିଛନ୍ତି ଏକ୍ସଟାସି ଟର୍ମକୁ। ଯେତେବେଳେ ଗ୍ୟାସ୍ ଆଟାକ୍ ହୁଏ, ସେଥିରେ ଥିବା କେମିକାଲଟା କେତେ ହାର୍ମଫୁଲ୍ ଥାଏ, ତ ସେଇଟା ସୋଲଜରମାନଙ୍କୁ ଏକ୍ସାଇଟେଡ୍ ଫିଲ୍ କରାଏ। ସେମାନେ ପୁରା ଆତଙ୍କିତ ହେଇକି ତରବରରେ ସେଇଟାକୁ ପିନ୍ଧିବାକୁ ଟ୍ରାଏ କରନ୍ତି। Fitting the clumsy helmets ଜଷ୍ଟ ଇନ୍ ଟାଇମ୍, କାରଣ ସେ ଯେଉଁ ହେଲମେଟ୍ ଗୁଡ଼ା ବା ସେ ଯେଉଁ ଗ୍ୟାସ୍ ମାସ୍କ ଗୁଡ଼ା ତାଙ୍କ ପାଇଁ ଫିଟ୍ ହେଉନଥିଲା। ଫିଟ୍ ହେଉଥିଲା, କ୍ଲମ୍ସି କୁହାହେଉଛି ନା, ମାନେ ତାଙ୍କ ଫେସ୍ ଅନୁସାରେ ସେ ଗ୍ୟାସ୍ ମାସ୍କଟା ଛୋଟ ଥିଲା। ଗ୍ୟାସ୍କୁ ସେମାନେ ଇନହେଲ୍ କରିବା ପୂର୍ବରୁ ଯଦି ହେଲମେଟ୍ ନ ପିନ୍ଧୁଛନ୍ତି, ତାହେଲେ ସେଇଠି ସେମାନଙ୍କର ଡେଥ୍ ହେଇଯିବ। ଷ୍ଟ୍ରଗଲ୍ କରିବାକୁ ପଡ଼େ ସେ ହେଲମେଟ୍ଟିକୁ ପିନ୍ଧିବା ପାଇଁ। ସେ କମ୍ଫର୍ଟ ବା ଇଜିନେସ୍ ନଥିଲା ତାକୁ ପିନ୍ଧିବା ସମୟରେ। ନିଆଁରେ ପୋଡ଼ି ହେଲା ଭଳିଆ ଗୋଟେ ଲୋକ ଯେମିତି ବିକଳ ହେଇକି ଚିତ୍କାର କରୁଥାଏ, ଠିକ୍ ସେମିତି ଗୋଟେ ଲୋକ ମଧ୍ୟ ଚିତ୍କାର କରୁଥିଲା। କାହିଁକି ଚିତ୍କାର କରୁଥିଲା? କାରଣ ଟାଇମ୍ରେ ସେ ତାର ଗ୍ୟାସ୍ ମାସ୍କ ବା ହେଲମେଟ୍ଟାକୁ ପିନ୍ଧି ପାରିନଥିଲା। ଯେଉଁ ଗ୍ୟାସ୍ ଆଟାକ୍ରେ ଚାରିଆଡ଼େ ପୁରା ମିଷ୍ଟି, ମାନେ ଧୂଆଁଳିଆ ଦେଖାଯାଉଥିଲା, କୁହୁଡ଼ି କୁହୁଡ଼ି ଭଳିଆ ଯେମିତି ଦେଖାଯାଏ, ମାନେ କ୍ଲିଅରଲି କିଛି ଦେଖାଯାଏନି। ଆଉ ଗ୍ରୀନ୍ ଲାଇଟ୍, ସେଇଟା ବହୁତ ମାନେ ଥିକ୍ ଥିଲା, ଜୋରରେ ଗ୍ରୀନ୍ କଲର୍ ଲାଇଟ୍ ଥିଲା। ସ୍ପିକର କହୁଛନ୍ତି, ସେଇ ଗ୍ରୀନ୍ ସି ଭିତରେ ଜଣେ ମଣିଷ ବୁଡ଼ି ଯାଉଥିବାର, ବୁଡ଼ି ମରି ଯାଉଥିବାର ମୁଁ ଦେଖିଲି। ଏଇ ହେଲ୍ପଲେସ୍ ଦୃଶ୍ୟଟି ସବୁବେଳେ ତାଙ୍କ ସ୍ୱପ୍ନରେ ସ୍ପିକର ଦେଖନ୍ତି। ସବୁବେଳେ ସେ ଦେଖନ୍ତି କେହି ଜଣେ ବ୍ୟକ୍ତି ବା ସେ ଯେଉଁ ଗ୍ୟାସ୍ ଆଟାକ୍ରେ ଚିତ୍କାର କରି ତଡ଼ପି ତଡ଼ପି ମୃତ୍ୟୁବରଣ କରିଥିବା ସୋଲଜର, ସବୁବେଳେ ସେ ସ୍ୱପ୍ନରେ ଦେଖୁଛନ୍ତି ଯେ ସେ ତାର ତଣ୍ଟିକୁ ଏମିତି ଧରିକି ବା ମାନେ ଚକିଂ କରୁଛି, ଯେମିତି ତାର ଗୋଟେ ଗଳା ରୁଦ୍ଧ ହେଇଯାଉଛି, କେମିତି ସେ କଷ୍ଟ ପାଇ ପାଇକି ମୃତ୍ୟୁବରଣ କରୁଛି। ଏଇସବୁର ସାଇଟ୍ଟା ମାନେ କବିଙ୍କୁ ବହୁତ ବାରମ୍ବାର ଏଇଟା ତାଙ୍କ ମାଇଣ୍ଡରେ ଆସେ, ସ୍ୱପ୍ନରେ ଆସେ, ତାଙ୍କୁ ସାଇକୋଲୋଜିକାଲି ବହୁତ ଡିଷ୍ଟର୍ବ କରେ। ଫାର୍ଷ୍ଟ ୱାର୍ଲଡ ୱାର୍ ସମୟରେ ସୋଲଜରମାନଙ୍କର ଯେଉଁ ମୃତ୍ୟୁବରଣ ହେଉଥିଲା, ତ ସେମାନଙ୍କୁ ରେସ୍ପେକ୍ଟଫୁଲି କୌଣସି ଫ୍ୟୁନେରାଲ ଦିଆଯାଉନଥିଲା। ୱାଗନ୍ ମିନ୍ସ ଯେମିତି ଠେଲା ଗାଡ଼ି ଟାଇପ୍ର, ଯେଉଁଥିରେ ସବୁ ଅସ୍ତ୍ରଶସ୍ତ୍ର ବି ଯାଏ, କହୁଛନ୍ତି ସେଇଠି ସେମାନଙ୍କୁ ଜଷ୍ଟ ପକେଇ ଦିଆଯାଉଥିଲା। ଯେଉଁମାନେ ନେସନ୍ ପାଇଁ ଜୀବନ ଦେଲେ, ନେସନ୍ ପାଇଁ ଯେଉଁମାନଙ୍କର ଜୀବନ ଗଲା, ସେଇମାନେ ଏମିତି ମିଜରେବଲ୍ କଣ୍ଡିସନରେ ପଡ଼ି ରହୁଥିଲେ ଆଫ୍ଟର there death. ସୋଲଜରଟିର ହ୍ୟାଙ୍ଗିଂ ଫେସ୍ ସବୁବେଳେ ମନେ ପଡ଼ୁଥିଲା ସ୍ପିକରଙ୍କର। ତାଙ୍କୁ ସବୁବେଳେ ଶବ୍ଦ ଶୁଭୁଥିଲା ଯେ କେମିତି ସେ ବ୍ଲଡ଼କୁ ଗାର୍ଗଲିଂ କରୁଥିଲେ, ସେଇ ସାଉଣ୍ଡଟା ତାଙ୍କୁ ସବୁବେଳେ ଶୁଭୁଥିଲା। କ୍ୟାନ୍ସର ଯେତିକି ହାର୍ମଫୁଲ୍ ଥାଏ, ସେ ଯେଉଁ ଗ୍ୟାସ୍ ଗୁଡ଼ା ତାଙ୍କ ଲଙ୍ଗସକୁ ଖରାପ କରିଦେଇଥିଲା, ସେଇଟା ଇକ୍ୱାଲି ଖରାପ ଅଟେ, ମାନେ ସେଇଟା ହାର୍ମଫୁଲ୍ ଅଟେ। କଡ୍ ଗୋଟେ ପ୍ରକାର ଗ୍ରାସ୍କୁ ବୁଝାଉଛି, ବିଟର ଗ୍ରାସ୍। ତ ଏଠି ସେଇ କଥାଟା କହୁଛନ୍ତି, ସେ ଯେଉଁ ବ୍ଲଡ଼ଟା ଯେତେବେଳେ ତା ପାଟି ପଟେ ଆସୁଥିଲା, କହୁଛନ୍ତି ସେ ଯେଉଁ ବ୍ଲଡ଼ର ଟେଷ୍ଟଟା ପୁରା ସେଇ କଡ୍ର ଟେଷ୍ଟ ଭଳିଆ, ମାନେ ଜମାରୁ ଭଲ ନୁହେଁ, ମାନେ କେମିତି ଲାଗେ ସେଇଟା। ଇନୋସେଣ୍ଟ ଟଙ୍ଗସ୍ ମିନ୍ସ ସେଇ ସୋଲଜର ମାନେ କୁ କୁହାହେଉଛି ଇନୋସେଣ୍ଟ ଟଙ୍ଗ। କହୁଛନ୍ତି କେତେ କେମିତି ଫୁଟକା ଟାଇପ୍ର ହେଇଯାଇଛି। ପେନ୍ ଆଣ୍ଡ ସଫରିଂକୁ ସ୍ପିକର ଏଠି କେତେ ଡିଟେଲରେ ବୁଝାଉଛନ୍ତି, ଯେଉଁଟା ସେ ଗୋଟେ ଇମ୍ପାକ୍ଟ ପକାଇବାକୁ ଚାହୁଁଛନ୍ତି ଯେ ଯେଉଁ ଷ୍ଟେଟମେଣ୍ଟ କୁହନ୍ତି, "It is sweet to give the life, to sacrifice the life for the sake of the nation. Soldiers undergo this type of pain and suffering." ଏସବୁ ଶୁଣି ସାରିଲା ପରେ ତୁମେ କ'ଣ କହିବ ଯେ ସୋଲଜର ମାନେ ୱାର୍କୁ ଯିବା ଦରକାର? କହୁଛନ୍ତି ଯେଉଁ ଗୋଟେ ଓଲ୍ଡ ଲାଏ ରହିଛି, ସେଇ ଓଲ୍ଡ ଲାଏଟାକୁ ତୁମେ ବଢ଼ାବା ଯେଉଁ ଦଉଛ, ଦେବ କି? ସ୍ପିକର ୱାର୍ର କଣ୍ଡିସନ୍, ସୋଲଜର୍ସ ମାନଙ୍କର କଣ୍ଡିସନ୍, ପେନ୍, ସଫରିଂ ସବୁ ଡିଟେଲରେ କହୁ। Dulce et decorum est pro patria mori. ତ ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ଓଲ୍ଡ ଲାଏ, ଯୋଉଟାକୁ ଅନ୍ୟମାନେ ପ୍ରପାଗେଟ୍ କରନ୍ତି। ଡେଫିନାଇଟଲି ଏଟା ଗୋଟେ ସାଇକୋଲୋଜିକାଲି ଡିଷ୍ଟର୍ବିଂ ପଏମ୍। ଆଣ୍ଟି ୱାର୍ ପଏମ୍ଟିକୁ ପଢ଼ିଲା ପରେ ତ ଏଇଟା ଆମକୁ କେତେ ସାଇକୋଲୋଜିକାଲି ଆଫେକ୍ଟ କରୁଛି। ମାନେ ଡାଇରେକ୍ଟଲି ଇନଭଲ୍ଭ ଥିଲେ ୱାର୍ରେ ଯେଉଁ ସୋଲଜର ମାନେ ସେଇ ସମୟରେ, ତାହେଲେ ସେମାନଙ୍କ ଉପରେ କ'ଣ କ'ଣ ସବୁ ବିତୁଥିବ, ସେମାନେ କେତେ ସାଇକୋଲୋଜିକାଲି ଡିଷ୍ଟର୍ବ ହୋଇଥିବେ। Wish you all a happy learning. Next କେଉଁ ପଏମ୍ର ଭିଡ଼ିଓ ଦରକାର, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଅ।